ନମସ୍କାର, ଜୟ ଜଗନ୍ନାଥ। ମୁଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କବିତା's କିଚେନ୍ ଆଣ୍ଡ କ୍ରିଏଟିଭିଟିକୁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ଅନୁରୋଧ, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶାଗ ବେସର ପାଇଁ ଆମେ ନେଇଛୁ ଖଟା ଶାଗ, କଟାଯାଇଥିବା ଆଳୁ, କଟାଯାଇଥିବା ପିଆଜ ଓ କଟାଯାଇଥିବା ବାଇଗଣ, ତା ସାଙ୍ଗକୁ ସୋରିଷ ଓ ଶୁଖିଲା ଲଙ୍କାର ଗୋଟିଏ ପେଷ୍ଟ। ପ୍ରଥମେ କରେଇଟିକୁ ଗରମ କରିନେବା। କରେଇଟି ଗରମ ହୋଇସାରିବା ପରେ ସେଥିରେ କିଛି ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହୋଇସାରିବା ପରେ ସେଥିରେ ଆମେ କିଛି ଶୁଖିଲା ଲଙ୍କା ପକାଇ ଭାଜି ନେବା। ତାପରେ କିଛି କଟା ପିଆଜ ନେଇ ଭାଜି ନେବା। କିଛି ସମୟ ଭାଜିବା ପରେ ସେଥିରେ ଆମେ କଟାଯାଇଥିବା ଆଳୁ ଆଉ ବାଇଗଣକୁ ପକାଇଦେବା। ତାପରେ ସେଥିରେ ହଳଦୀ ଆଉ ଲୁଣ ପକାଇ ତାକୁ ସିଝିବା ପାଇଁ ଆମେ ଢାଙ୍କି ନେବା। ମଝିରେ ମଝିରେ ଆଳୁଟି ସିଝିଛି କି ନାହିଁ ଚେକ୍ କରିବା ପାଇଁ ଢାଙ୍କୁଣୀଟିକୁ ଖୋଲି ଆମେ ଚେକ୍ କରିନେବା। ଆଳୁ ଓ ବାଇଗଣ ଅଧା ସିଝିଯିବା ପରେ ସେଥିରେ ଆମେ ବାଟି ରଖିଥିବା ସୋରିଷର ବାଟଣଟିକୁ ପକାଇ ଭଲ ଭାବରେ ତାକୁ କଷି ନେବା। ଆବଶ୍ୟକ ପଡ଼ିଲେ ମଝିରେ ମଝିରେ ଟିକେ ପାଣି ମଧ୍ୟ ଦେଇ ତାକୁ ଭଲ ଭାବରେ କଷି ନେବା। ପରିବା ଗୁଡ଼ିକ ଭଲ ଭାବରେ ସିଝିଯିବା ପରେ ସେଥିରେ ଆମେ ଖଟା ଶାଗକୁ ପକାଇ ତାକୁ ସିଝିବା ପାଇଁ ଢାଙ୍କିଦେବା। ଶେଷରେ ଖଟା ଶାଗ ଉପରେ କିଛି କଞ୍ଚା ସୋରିଷ ତେଲ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ଖଟା ଶାଗର ରେସିପିଟି ପ୍ରସ୍ତୁତ ହୋଇସାରିଛି। ଚାଲନ୍ତୁ ତାକୁ ପ୍ଲେଟ୍ରେ ସର୍ଭ କରିନେବା।